ଗୋଟିଏ ବୁଲା କୁକୁର ଯିଏ ପ୍ରତିଦିନ ଟ୍ରେନ୍ ଚଢ଼ି ବୁଲିବାକୁ ଯାଏ। ଗୋଟିଏ ଷ୍ଟେସନରେ ଚଢ଼େ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟେସନରେ ଓହ୍ଲାଏ। ସଞ୍ଜ ହେଲେ ପୁଣି ଲେଉଟି ଆସେ ସେହି ଟ୍ରେନ୍ରେ। ଆଉ ଆପଣଙ୍କ ସମ୍ମୁଖରେ ଥିବା ଇଏ ହେଉଛି ସେହି କୁକୁର ଯାହାର କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଭିଡିଓଟି ଦେଖିଲା ପରେ ଲୋକେ ତାର ପ୍ରଶଂସା ନ କରି ରହିପାରୁନାହାନ୍ତି। ଆଜି ଶୁଣନ୍ତୁ ତା କାହାଣୀ। ମୁମ୍ବାଇ, ସ୍ୱପ୍ନର ନଗରୀ, ଦ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଏଠି ମଣିଷ ସ୍ୱପ୍ନ ଦେଖିବା ସ୍ୱାଭାବିକ, କିନ୍ତୁ ବାସ୍ତବତା ଏଠି କୁକୁରଟା ଏବେ ମୌଜ କରୁଛି। ହେଲେ କ'ଣ ପାଇଁ ଏ ଯାତ୍ରା? କ'ଣ ରହିଛି ଲକ୍ଷ୍ୟ? କାହାକୁ ଖୋଜିବାର ଯାତ୍ରା ଏ ନୁହେଁ ତ? କ'ଣ ପାଇଁ କରୁଛି ସେ ଏମିତି? ଦିନେ କି ଦୁଇ ଦିନର ଏ ଯାତ୍ରା ନୁହେଁ, ସବୁଦିନର ଏ ଯାତ୍ରା। ଥରେ ଦେଖନ୍ତୁ ଏ ଭିଡ଼ିଓକୁ, ଆପଣଙ୍କ ଆଖି ବି ଛଳ ଛଳ ହୋଇଉଠିବ। କୁହାଯାଏ ମୁମ୍ବାଇର ପରିଚୟ ହେଉଛି ଲୋକାଲ ଟ୍ରେନ୍। ଲୋକାଲ ଟ୍ରେନ୍ ବିନା ମୁମ୍ବାଇକୁ ଭାବିବା ବି କଷ୍ଟକର। ଲକ୍ଷାଧିକ ଲୋକ ପ୍ରତିଦିନ ଏହି ଲୋକାଲ ଟ୍ରେନ୍ରେ ଯିବା ଆସିବା କରନ୍ତି। ମୁମ୍ବାଇ ବାସିନ୍ଦା ତ ଯିବା ଆସିବା କରନ୍ତି, ହେଲେ ଗୋଟିଏ କୁକୁର ବି ପ୍ରତିଦିନ ଏହି ଲୋକାଲ ଟ୍ରେନ୍ ସାହାଯ୍ୟରେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚେ ଆଉ ପୁଣି ସନ୍ଧ୍ୟାରେ ଟ୍ରେନ୍ରେ ଫେରିଆସେ। ବୋରିବଲିରେ ଟ୍ରେନ୍କୁ ଚଢ଼େ ଏହି କୁକୁରଟି। ଟ୍ରେନ୍ ଗେଟ୍ ପାଖରେ ବସି ଅନ୍ଧେରି ଯାଏଁ ଯାଏ ଏବଂ ସେଠାରେ ଓହ୍ଲାଇ ପଡ଼େ। ପୁଣି ସନ୍ଧ୍ୟାରେ ଅନ୍ଧେରିରୁ ବୋରିବଲି ଫେରିଆସେ। ପ୍ରତିଦିନ ଅନେକ ଲୋକ ଦେଖନ୍ତି ଏହି ଦୃଶ୍ୟ। ଜଣେ ଏହାକୁ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଭିଡିଓଟି ବେଶ୍ ଭାଇରାଲ ହେଉଛି। ମଣିଷର ଗମନାଗମନ ପାଇଁ ବିଜ୍ଞାନ ତିଆରି କରିଥିବା ଟ୍ରେନ୍ ଆଜି ନିର୍ବାକ ପଶୁଙ୍କ କାମରେ ବି ଆସୁଛି। ଏହି ଭିଡିଓଟି ଇଣ୍ଡିଆନ୍ କଲଚରାଲ ହବ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ପୋଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।